ନମସ୍କାର। ଗାଁର ଗୋଟେ ବଡ଼ ପରିବାରଟେ ସମୟକ୍ରମେ ହୋଇଆସେ ଟିକେ ଛୋଟ। ନଡ଼ା ଛପରର ଘରଟି, ଯେଉଁଠି ରୁହନ୍ତି ମା, ପୁଅ, ବୋହୂ ଆଉ ତାର ଦୁଇଟି ନାତୁଣୀ। ସ୍ୱଳ୍ପ ରୋଜଗାରରେ ଯାହା ଯେମିତି କରି ଗଢୁଥାଏ ପରିବାରର ରଥ। ସମୟର କୁଚକ୍ରରେ ପୁଅଟି ଶିକାର ହୁଏ ସରକାରୀ ମଦର। ଦିନ କେଇଟାରେ ମଦ ପିଇବାଟା ପୁଅ ପାଇଁ ଯେମିତି ମା, ସ୍ତ୍ରୀ ଆଉ ପିଲାମାନଙ୍କଠୁ ହେଇଯାଇଛି ବହୁତ ଇମ୍ପୋର୍ଟାଣ୍ଟ। ଏମିତି ଦିନ ଗଡୁଥାଏ। ଦିନେ ବୁଢୀ ମାଟି ବସି ବସି ଗୁଣୁ ଗୁଣୁ ହୋଇ କହୁଛି, "କାହିଁ କେତେ ଦିନ ହେଲା ତେଲ ଟିକେ ମୁଣ୍ଡରେ ବାଜିନି ଯେ ଚୁଟି ଗୁଡା ସବୁ ଅଠା ଅଠା ହୋଇଗଲାଣି। ହଉ, କଣ ବା କରିବି, ଯାହା ମୋର କପାଳରେ ଲେଖା।" ଏ କଥାଟି ପୁଅର କାନରେ ବାଜୁ ବାଜୁ ମଦର ନିଶା ଯେମିତି ପହଞ୍ଚିଯାଏ ଥର୍ମୋସ୍ଫିୟରରେ। ନିଜର ହିତାହିତ ଜ୍ଞାନ ଭୁଲି ଲଣ୍ଡା କରିଦିଏ ସେ ହତଭାଗିନୀ ମାଟିକୁ, ଯିଏ ତାକୁ ଜନ୍ମ ଦେଇ ଏଡ଼ିକିଟେରୁ ଏଡ଼େଟେ କରିଥିଲା। ଏ କାହାଣୀଟି ଗୋଟିଏ ସତ କାହାଣୀ, ଯାହା ଆମ ବ୍ୟବସ୍ଥାର ଗୋଟେ ଉଲଗ୍ନ ଚିତ୍ର। ଯଦି ଆପଣଙ୍କୁ ଏ କାହାଣୀ ବିଷୟରେ ବିସ୍ତୃତ ଭାବରେ ଜାଣିବାର ଅଛି, ତାହେଲେ ଦିଆଯାଇଥିବା ଯୋଗାଯୋଗ ନମ୍ବରରେ ସମ୍ପର୍କ କରିବେ। ଆଉ ଆପଣଙ୍କର ଇଲାକାରେ ଯଦି ଏମିତି କୌଣସି ସତ ଘଟଣା ଯେ ସରକାରୀ ମଦ ପାଇଁ ତ୍ରସ୍ତ ହୋଇଥିବା ଏମିତି ଘଟଣା ଗୁଡ଼ିକ ଯଦି ଆପଣଙ୍କ ଦୃଷ୍ଟିଗୋଚରରେ ଥାଏ, ତାହେଲେ ଆମକୁ ନିଶ୍ଚୟ ପଠାଇବେ। ନମସ୍କାର।